ଖୁବ୍ ଶୀଘ୍ର ପରଦାକୁ ଆସୁଛି ଓଡ଼ିଆଙ୍କ ଭକ୍ତି ଓ ଆବେଗର କଥା ନବକଳେବର। ଭାଲେଣ୍ଟାଇନ୍ ୱିକ୍ରେ ସରେଣ୍ଡର ହେବାକୁ ଯାଉଛି ଆଶିକ। ତକିଆ ଖୋଲି ଚମକିଲେ କଷ୍ଟ୍ୟୁମ୍ କୁଇନ୍ ଉର୍ଫି ଜାଭେଦ ଏବଂ ଯୁବପିଢ଼ିଙ୍କ ମନ କିଣିଲା ଏକାମ୍ର ଉତ୍ସବ ଏଥରର ଇଫିରେ। ଇଫି ଏଇ ରବିବାର ସକାଳ 9:30 ଓ ରାତି 9:30 କେବଳ ଅର୍ଗସ୍ ନ୍ୟୁଜ୍ରେ। जदि आपणक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।